So hello everyone. Welcome to Study with Shubham sir classes. ଆଜି ହଉଛି ତମମାନଙ୍କର କଣ ଦଶମ ସଫଳତା ବ୍ୟାଚ୍ ହିଷ୍ଟ୍ରିର 3 ନମ୍ବର କ୍ଲାସ୍ ଦ୍ୱିତୀୟ କ୍ଲାସ୍। ତ ଆଜି ପଢିବା ଆମେ କଣ ଭାରତରେ ଅସହଯୋଗ ଆନ୍ଦୋଳନ ଓଡ଼ିଶାରେ ଏହାର ପ୍ରଭାବ। ଠିକ ଅଛି, ଦ୍ୱିତୀୟ ପାଠ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ସରିଯାଇଛି। ଏବେ ପଢିବା ଆମେ ଦ୍ୱିତୀୟ ପାଠ। ତ ପ୍ରଥମ କଥା ଅସହଯୋଗ ଆନ୍ଦୋଳନ କଣ ନା ଅସହଯୋଗ ଆନ୍ଦୋଳନ ଅସହଯୋଗ ଶବ୍ଦର ଅର୍ଥ ହେଲା ଯେ ଆମେ କଣ କରିବା ନା ସହଯୋଗ କରିବା ନାହିଁ ହେଲା। କେଉଁମାନଙ୍କୁ ସହଯୋଗ କରିବା ନାହିଁ ନା ଏଠି ଇଂରେଜ ମାନଙ୍କ କଥା କୁହାଯାଇଛି। ଇଂରେଜ ମାନଙ୍କୁ ଆମକୁ ସହଯୋଗ କରିବା ନାହିଁ। ସହଯୋଗର ଅର୍ଥାତ୍ ନା ସିଏ ଯୋଉ ଆଣିକି ତାଙ୍କ ଦେଶର ଦ୍ରବ୍ୟ ଆଣି ଆମ ଦେଶରେ ବେପାର କରି ଆମେ ସେ ଦ୍ରବ୍ୟ କିଣିବା ନାହିଁ। ସିଏ ଯୋଉ କଥା କହିବେ ଆମେ ତାକୁ ମାନିବା ନାହିଁ। ଠିକ ଅଛି, ସେ ଯୋଉ ଚାକିରି ଦେବେ ଆମେ ସେ ଚାକିରି ଗ୍ରହଣ କରିବା ନାହିଁ ଇତ୍ୟାଦି ଏଇଭଳିଆ ଅଛି ଅନେକ କିଛି। ତ ଦେଖିବା ପ୍ରଥମେ ସେ ଆନ୍ଦୋଳନ ଆରମ୍ଭ ହେଇଛି ଖିଲାଫତ ଆନ୍ଦୋଳନରୁ। ଖିଲାଫତ ଆନ୍ଦୋଳନ କଣ କହୁଛି ନା ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ଆରମ୍ଭ ହେଇଥିଲା, ସେତେବେଳେ ସମୟରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା, ଯାହା ଫଳରେ ତୁର୍କୀ କଣ କରାଯାଇଥିଲା ନା ଭାଗ ଭାଗ କରି ଯାଇଥିଲା। ତ ତୁର୍କୀ ପ୍ରତି ଏଇଭଳି ବ୍ୟବହାର ଭାରତର ମୁସଲମାନ ମାନଙ୍କୁ, ଯେହେତୁ ତୁର୍କୀ ଗୋଟେ ମୁସଲମାନ ଥିବା କଣ୍ଟ୍ରି ବା ମୁସଲମାନ ଅଧିକ ଥିବା ଦେଶ, ତ ଭାରତର ମୁସଲମାନ ମାନଙ୍କୁ କଣ କଲା ବ୍ୟଥିତ କ୍ରୋଧିତ, ଯାହା ଫଳରେ ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା। ତ ସେମାନେ ସେଇ ସୁଲତାନଙ୍କୁ ସମର୍ଥନ ଜଣାଇ କଣ ଆନ୍ଦୋଳନ କରିବାକୁ ଲାଗିଲେ। ତ ସେଣୁ ଏଇ ଆନ୍ଦୋଳନ ନାଁ ହେଇଗଲା କଣ ନା ଖିଲାଫତ ଆନ୍ଦୋଳନ। ସେଇ ଆନ୍ଦୋଳନରେ 2 ଜଣ ଅଲି ଭ୍ରାତା କିଏ ନା ଶୌକତ ଅଲି ଆଉ ମହମ୍ମଦ ଅଲି ନେତୃତ୍ୱରେ ଆରମ୍ଭ ହେଲା ଖିଲାଫତ ଆନ୍ଦୋଳନ। ଠିକ ଅଛି, ତ ଯେହେତୁ ସେ ଖଲିଫାକୁ ସମର୍ଥନ ଜଣାଇ ଏଇ ଆନ୍ଦୋଳନ କରିଥିଲେ, ଏଇ ଆନ୍ଦୋଳନର ନାଁ ହେଇଗଲା କଣ ଖିଲାଫତ ଆନ୍ଦୋଳନ। ଆନ୍ଦୋଳନ ପରିଚାଳନା କରିବା ପାଇଁ ଏକ ଖିଲାଫତ କମିଟି ଗଠନ କରାଗଲା। ଏଥିରେ 2 ଅଲି ଭ୍ରାତାଙ୍କ ସମେତ ମୌଲାନା ଅବୁଲ କାଲାମ ଆଜାଦ, ହକିମ ହଜମଲ ଖାଁ ଓ ହସରତ ମୋହାନି ମଧ୍ୟ ସଦସ୍ୟ ରହିଲେ। ଠିକ ଅଛି, ମୌଲାନା ଅବୁଲ କାଲାମ ଆଜାଦ କିଏ ନା ସେ ହଉଛନ୍ତି ତାଙ୍କର ପ୍ରଥମ ନାମ ବା ମୂଳ ନାମ ଥିଲା ମୁହିଉଦ୍ଦିନ ଅହମଦ। ସେ ଜଣେ ନେତୃସ୍ଥାନୀୟ ସ୍ୱାଧୀନତା ସଂଗ୍ରାମୀ। ଭାରତୀୟ ସମ୍ବିଧାନ ପ୍ରଣୟନ ସଭାରେ ଥିଲେ ସେ ସଦସ୍ୟ। ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ, ମନେ ରଖିବ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷା ମନ୍ତ୍ରୀ କିଏ ନା ମୌଲାନା ଅବୁଲ କାଲାମ ଆଜାଦ। ସେ ଇଣ୍ଡିଆ ୱିନ୍ସ ଫ୍ରିଡମ ନାମକ ପୁସ୍ତକ ରଚନା କରିଥିଲେ। ସେଥିପାଇଁ ତାଙ୍କୁ 1992ରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନରେ ଘୋଷିତ କରାଯାଇଥିଲା। ଯେତେବେଳେ ଏଇ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଇସାରିଛି, ୟା ପୂର୍ବରୁ ଆମେ ପ୍ରଥମ ପାଠରେ ପଢିଥିଲେ କଣ ଚମ୍ପାରଣ ଆନ୍ଦୋଳନ, ଖେଡା ଆନ୍ଦୋଳନ, କଣ ପହଲାତ ଆଇନ ଆଉ ଅହମ୍ମଦାବାଦ ଲୁଗାକଳ ଆନ୍ଦୋଳନ। ସେସବୁ ଆନ୍ଦୋଳନ ଥିଲା କଣ ନା ହିନ୍ଦୁ ମାନଙ୍କ ପାଇଁ। ପ୍ରଥମ କରି ଯେହେତୁ ଏଇ ଆନ୍ଦୋଳନ ମୁସଲମାନ ମାନଙ୍କ ପାଇଁ ହେଇଛି, ସେଥିପାଇଁ ଗାନ୍ଧିଜୀ କଣ କଲେ ନା ଏଇ ଆନ୍ଦୋଳନକୁ ସମର୍ଥନ ଜଣାଇଲେ। କଣ ପାଇଁ? ହିନ୍ଦୁ ମୁସଲମାନଙ୍କୁ ଏକତ୍ର କଲେ ଆମ ଜାତୀୟ ସ୍ୱାଧୀନତା ସଂଗ୍ରାମରେ କିଛି ବାଟ ବା କିଛି ପଥ ଆଗେଇ ନବ। ସେଥିପାଇଁ ହିନ୍ଦୁ ମୁସଲମାନଙ୍କୁ ଏକତ୍ର କରିବା ପାଇଁ ସେ ମଧ୍ୟ ଏଇ ଆନ୍ଦୋଳନକୁ କଣ କଲେ ସମର୍ଥନ ଜଣାଇଲେ। କୋଉ ଆନ୍ଦୋଳନକୁ ନା ଖିଲାଫତ ଆନ୍ଦୋଳନ। ଠିକ ଅଛି, 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀରେ ସଭାପତି ଭାବେ ନିଯୁକ୍ତି ହେଲେ। ତାପରେ ସେଥିରେ ସେ କହିଲେ କଣ କଣ ନା ମୁସଲମାନ ର ସ୍ଥାନ ଗୁଡିକୁ ବା କଣ ଇସଲାମ ବା ତାଙ୍କର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡିକୁ ନ ରଖିଲେ କଣ କରିବେ, ସେ ସରକାରଙ୍କୁ ବର୍ଜନ ଓ ଅସହଯୋଗ ଆନ୍ଦୋଳନ ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଯିବ। ଏଇ ଧମକ ସତ୍ତ୍ୱେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ଲଦି ଯାଇଥିବା ସେଫର୍ସ ଚୁକ୍ତି ଦ୍ୱାରା ସୁଲତାନ ତାଙ୍କ ଅଧିକୃତ ଅନେକ ଅଞ୍ଚଳ କାଢି ବା ଅଞ୍ଚଳ ତାଙ୍କ ଅଧୀନରୁ କାଢି ନିଆଗଲା। ଗାନ୍ଧିଜୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କଲେ। ତ 1920 ଜୁନ 9 ତାରିଖରେ ଆହ୍ଲାବାଦ ଠାରେ ଏକ ସର୍ବଦଳୀୟ ବୈଠକରେ ଆୟୋଜନ କରାଗଲା। ଏଠାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲେ। ମୁସଲିମ ଲିଗ ଓ ଭାରତୀୟ ଜାତୀୟ କଂଗ୍ରେସ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ଠିକ ଅଛି, ତାହେଲେ ମନେ ରଖିବ 1920 ଜୁନ 9 ତାରିଖରେ ଆହ୍ଲାବାଦର ସର୍ବଦଳୀୟ ବୈଠକରେ ଏଇ କଣ ଅସହଯୋଗ ଆନ୍ଦୋଳନ ପାଇଁ ଏକ ବୈଠକ ବା ଖିଲାଫତ କମିଟିର ଗୋଟେ ବୈଠକ ବସିଥିଲା। ଠିକ ସେଇଭଳି 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ତାହେଲେ ମନେ ରଖିବ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଇଥିଲା ନା 1920 ଅଗଷ୍ଟ 1 ତାରିଖରେ ହେଲା। ଉକ୍ତ ଦିନ ସେଇ ଦିନର ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା। ତ ତିଲକଙ୍କ ବିୟୋଗ ଜନିତ ଶୋକ ପାଳନ ଓ ଆନ୍ଦୋଳନକୁ ଆରମ୍ଭର ମିଶ୍ରିତ
प्रतिक्रिया रे समग्र देश रे हरताल और शोभायात्रा पालन करा माने दुईटा जाक एका संगर जेतु तिलक मर जायछन ताक पई टिके सुख पालन ता सहित समस्त लोक को कोन असहयोग आंदोलन रे समर्थन जणाया पई कोन कले से हरताल देशव्यापी तमे जो को धारणा दवा वर्तमान हरताल और शोभायात्रा संगठित हो असहयोग आंदोलन इंग्रेज सरकार को विरोध रे महात्मा गांधी को परिचालित प्रथम गण ठीक अछि এই আন্দোলন ব্রিটিশ সাম্রাজ্যের মূলদুয়াକୁ দୋହଲାଇ ଦେଇଥିଲା ତାମାନେ এই ଆନ୍ଦୋଳନ ହେବା ଦ୍ୱାରା ବ୍ରିଟିଶ ଡରି ଗଲେଣି କାଳେ ଆମକୁ ଆମ ବା ଭାରତରୁ ବିତାଡ଼ିତ କରିଦେବେ ସେଥିପାଇଁ ସେ ମଧ୍ୟ କଣ ହେଲେନି କଣ ଡରି ଗଲେନି କେଉଁମାନେ ନା ବ୍ରିଟିଶ ମାନେ ଇଂରେଜ ମାନେ 1919 ଖ୍ରୀଷ୍ଟାବ୍ଦରେ ରାଉଲାତ ଆଇନ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧୀଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଥିଲେ ତେବେ ଜେନେରାଲ ଡାୟର କଣ କଲେ ପଞ୍ଜାବର ଅମୃତସର ଠାରେ जो जालियानवाला हत्याकांड घटिले सेतेबेले गांधीजी इंग्रेज सरकार विश्वास ठरी उठी से इंग्रेज मान सरकार सब प्रकार सहयोग छिन्न कर शांतिपूर्ण भाव अहिंसा उपाय असहयोग आंदोलन डाकर देले भारत शासन आईन 1919 त्रुटि गुड़िक अमृतसर घटनार तदंत नियुक्त हंटर कमिटी विवरणी पक्षपातिता तथा भारत मुसलमान इंग्रेज विरोधी खिलाफत आंदोलन महात्मा गांधी को असहयोग आंदोलन को आह्वान आह्वान को साकार करिबारे सहायक ठीक अच्छी तले भारत 1919 भारत शासन आईन वर्तमान देखिबा कौन थी ना 1919 भारत शासन आईन को एथिपई कह जाय ना एठी दी प्रकार शासन द्वैत शासन चलता द्वैत शासन कौन ना इंग्लैंड रो जणे लोक रहइबो आउ तार निर्देश क्रमे एटा इंग्लैंड ला तार निर्देश क्रमे भारत रे ताकू परिचालन करिवो से जो नीति अपनाइबे तो इंग्लैंड रे जीतिले ताकर वैदेशिक सचिव ताकर नाम थिले एडविन मॉन्टेगू भारत रे जीतिले सेतल समय भाइस थिले लॉर्ड चेम्सफोर्ड जेतु दुई जन को नियम बा दुई जन को ना कोन ये कहिबो से मानिबो माने जनक कथा को अन्य जनक द्वारा प्रयोग हबो तो दुई जन को ना को नै एई भारत शासन आईन 1919 रो अन्य नाम मध्य मॉन्टेगू चेम्सफोर्ड संस्कार ठीक अछि तो सेथिले कोन थिला ना इंग्लैंड रो वैदेशिक सचिव एडविन मॉन्टेगू भारत भाइस राय लॉर्ड चेम्सफोर्ड द्वारा होइतिबा संविधान संस्कार गुड़ी 1919 डिसेंबर 23 कथा थारो भारत शासन आईन 1919 नाम प्रचलित है एही आईन को मॉन्टेगू चेम्सफोर्ड संस्कार मध्य हुआ जाय एथिरे केतेक त्रुटि थिला प्रथम कोन त्रुटि थिला ना प्रथम त्रुटि थिला भाइस राय और ताको कार्यकारी परिषद भारतीय संसद परिवर्ते ब्रिटिश मंत्रिमंडल पाखरे उत्तरदायी रहे ता माने ए जो इंडिया रो जो भाइस रॉय थिले से भाइस रो जेकोनोसी गुटे काम करिवे से भारत सरकार को पाखरे दायी रहबेनी से कोन दायी रहबे कहा निकट दायी रहबे ना इंग्लैंड रो सरकार को ऊपरे दायी रहबे तो जहा कि कोन से राइथे ताकर प्रथम भूल द्वितीय थिला कोन प्रादेशिक स्तर रे द्वैत शासन क्षमता अनुसार राज्यपाल को अधीन रे रखा जायतिबा विभाग गुडी को ठानो अपेक्षाकृत कम गुरुत्वपूर्ण विभाग मंत्रिमंडल रचना रे ता माने जो राज्यपाल को जो किछि अधिक विभाग दे देथिले तो तांको राज्यपाल को थारु किछि अधिकार काढी निया आइथिला तृतीयतः भूल कोन थिला केंद्रीय और प्रादेशिक व्यवस्थापक सभार सभ्य मानक पूर्व थिबा मुसलमान संप्रदाय व्यतीत सिख ख्रिस्टियन संप्रदाय व्यतीत निर्वाचन मंडली गठित हो तामे मुसलमान को पई हेलानी हेला का पई सिख और ख्रिस्टियन मानक पई तो जहा कि तांको कोन हेतिला ना ताकर 3 नंबर भूल थिला एवं चतुर्थ भूल कोन थिला वोट दान अधिकार को अधिक संकुचित कर दिया गला भारतीय जातीय कांग्रेस ए संस्कार गुडी को यथेष्ट बा संतोषजनक नय बोली घोषणा करी ता परिवर्ते को शक्तिशाली स्वराज्य पय दाबी करले ताले एही 1919 अनुसार हम सेदल समय हम भारत शासन हम तो जतेबेल देखिले चारि प्रकार भूल रहिलानी तो एही इतिहास को मानिले नाही के ना भारतीय जातीय कांग्रेस सेतेबेले तो तापर कोन हेची ना हंटर कमिटी बसले हंटर कमिटी कोन ना जालियानवाला बाग हत्याकांड रे जो हेतिला तदंत पई लॉर्ड हंटर को नाम अनुसार गोटे कमिटी बसाई कि गठन करा गला किंतु से कमिटी रो कोनोसी वैल्यू नथिले कारण से उठे थिला धुआं बाण माने तार कोनोसी मूल्य नाही जथा खाली भारतीय मानकर मन को रखिया पई एही कमिटी गठन कराइथिले ते कोनोसी कार्यकारी ग्रहण योग्य न बा सेथिरे जो तदंत हेतिला खाली मिछ से कथा लिखा आइछि जालियानवाला हत्याकांड पर 1919 अक्टोबर 14 रे लॉर्ड हंटर को नेतृत्व रे एक कमिटी गठन कराइथिला जाको हंटर कमिटी कह जाय 8 कमिटी रे कोन थिला ब्रिटिश लॉर्ड्स
ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଯୋଉ କଣ ହେଇଥିଲା ଜେନେରାଲ ଡାୟରଙ୍କ ଅନୁସାରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଯୋଉ ଘଟିଥିଲା ସେଥିରେ ଇଂରେଜ ମାନେ ଖୁସି ଥିଲେ। ଏଇ ସେଥିପାଇଁ ତାଙ୍କୁ କଣ କରାଯାଉଥିଲା ନା ତାଙ୍କୁ ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରାଯାଉଥିଲା। ଜେନେରାଲ ଡାୟରଙ୍କୁ ସାବାସି ଦେଇଥିଲେ ଇଂରେଜ ମାନେ। ଆଉ କଣ କରିଥିଲେ ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟ ମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ତାପରେ 1920 ମସିହାରେ ସେପ୍ଟେମ୍ବର 4 ରୁ 9 ତାରିଖ ପର୍ଯ୍ୟନ୍ତ କଲିକତା ଠାରେ କଂଗ୍ରେସର ଅଧିବେଶନରେ ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେଲା। ତ ଯେତେବେଳେ ଦେଖିଲେ 1919 ଏଇ ସବୁ କାମ ଜେନେରାଲ ଡାୟରଙ୍କ ଉପରେ ମିଛରେ ଖାଲି ଏଇ କମିଟି ଗଠନ କରାଯାଇଛି ଆମ ମନକୁ ରଖିବା ପାଇଁ। ଜେନେରାଲ ଡାୟରଙ୍କ ପାଇଁ 30,000 ପାଉଣ୍ଡ ସଂଗ୍ରହ କରି ନେଇଛନ୍ତି। ଜେନେରାଲ ଡାୟରଙ୍କୁ ସାବାସି ଦେଇଛନ୍ତି। ଏତେ କଥା ଜାଣିଲା ପରେ ଭାରତୀୟ ମାନେ ରାଗିଗଲେ। ସେ କଣ ହେଲା 1920 ମସିହାରେ କଲିକତାରେ କଣ ଅଧିବେଶନ ତାଙ୍କର ଗୋଟେ ଗଠନ ବୈଠକ ବସେଇଛନ୍ତି। ଏହି ଅଧିବେଶନରେ ଗାନ୍ଧୀଜୀଙ୍କ ଅସହଯୋଗ ପ୍ରସ୍ତାବ ଓ କଂଗ୍ରେସଙ୍କ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହେଇଥିଲା। ତାମାନେ ଏଇ ଯୋଉ ଅସହଯୋଗ ଆନ୍ଦୋଳନ କଣ ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ପ୍ରସ୍ତାବ ଗୃହୀତ ହେଲା। ଫଳରେ 1920 ଡିସେମ୍ବର ମାସରେ ନାଗପୁର ଅଧିବେଶନରେ ବା ନାଗପୁରରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧୀଜୀଙ୍କ ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏବେ ଦେଖିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କଣ ଥିଲା। ଆମେ ସିନା ଅସହଯୋଗ ଆନ୍ଦୋଳନ କରିବା ତାର କିଛି ନିୟମ ରଖିବା। ସେ ନିୟମକୁ ମାନିକି ଆମେ ସେ ଅସହଯୋଗ ଆନ୍ଦୋଳନକୁ ଆଗେଇ ନବା। ଏବେ ଦେଖିବା ସେଇ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡିକ କଣ ଥିଲା। ପ୍ରଥମ କଥା ଥିଲା ଇଂରେଜ ମାନଙ୍କର ଅନୁଷ୍ଠାନ ତାଙ୍କ ବିଦେଶୀ ଦ୍ରବ୍ୟକୁ ଆମେ ବର୍ଜନ କରିବା। ତା ସହିତ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା ଏଇଟା। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡିକୁ ଗ୍ରହଣ କରାଯାଇଥିଲା। କଣ କଣ ପ୍ରଥମତଃ 1919 ଯୋଉ ଭାରତ ଶାସନ ଆଇନ ହେଇଥିଲା ସେଥିରେ ଥିବା ନିର୍ବାଚନ ଓ ସରକାରୀ ଉତ୍ସବକୁ ଆମେ ବର୍ଜନ କରିବା। ସମସ୍ତ ପ୍ରକାର ଉପାଧି ସରକାର ଉପାଧି ଫେରସ୍ତ ଆଉ ତାଙ୍କ ପଦବୀରୁ ଇସ୍ତଫା। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଆଉ ଛାତ୍ର ମାନଙ୍କ ଦ୍ୱାରା ସରକାରୀ ମହାବିଦ୍ୟାଳୟ ବର୍ଜନ। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଠିକ ଅଛି। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡିକ ହେଲା ଖଦୀ ଆଉ ଗ୍ରାମ ଉଦ୍ୟୋଗର ପ୍ରସାର। ନା ସମସ୍ତେ ଗାନ୍ଧୀଜୀ ସେତେବେଳେ ସମୟରେ ଗୋଟେ ଡାଇଲଗ କଣ କାଟି ପିନ୍ଧ କୁଟି ଖାଅ। ହେଲା କାଟି ପିନ୍ଧ କୁଟି ଖାଅ ଗାନ୍ଧୀଜୀଙ୍କର ଡାଇଲଗ ସେତେବେଳେ ସମୟ ଚାଲିଥିଲା। ଖଦୀ ଓ ଗ୍ରାମ ଉଦ୍ୟୋଗର ପ୍ରସାର, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ବୋଲି ଆଉ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ସେତେବେଳେ ସମୟର ଥିଲା ତାର କଣ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଠିକ ଅଛି। ସେଇ ଅସହଯୋଗ ଆନ୍ଦୋଳନର ବହ୍ନି ବା ସେଇ ନିଆଁ ଗୁଡିକ ଧୀରେ ଧୀରେ ଅଳ୍ପ ସମୟ ମଧ୍ୟରେ ସମଗ୍ର ଭାରତରେ ବିସ୍ତାର ଲାଭ କଲା। ସାଧାରଣ ଜନତା ପ୍ରଥମେ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗ ଦେଲେ। ଗାନ୍ଧୀଜୀ ଡାକରାରେ ମୋତିଲାଲ ନେହେରୁ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମ ବାରିଷ୍ଟର ଆଇନ ବ୍ୟବସାୟୀ ତ୍ୟାଗ କଲେ। ଏ ମଧ୍ୟ ତାଙ୍କର ସରକାର ଚାକିରିରୁ ତ୍ୟାଗ ଦେଲେ। କିଏ କିଏ ନା ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସ। ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟାରେ ଲୋକ କାରାବରଣ ମଧ୍ୟ କଲେ। ଦେଖ ଚିତ୍ତରଞ୍ଜନ ଦାସ ହେଲା। ଏହି ସମୟରେ କଣ ହେଇଥିଲା ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା। ଯୋଉ ବାଳ ଗଙ୍ଗାଧର ତିଲକ ମରିଯାଇଥିଲେ ତାଙ୍କ ପାଇଁ ତାଙ୍କ ନାମରେ ତିଲକ ସ୍ୱରାଜ ପାଣ୍ଠି କଣ ତମେ ଦେଖିଥିବ ମନ୍ଦିର ମାନଙ୍କରେ କଣ ମୁକ୍ତ ହସ୍ତରେ ଦାନ ବାକ୍ସ ଲେଖା ଯାଇଥାଏ। ଠିକ ସେଇଭଳି ଭାବେ ତିଲକ ସ୍ୱରାଜ ପାଣ୍ଠି ନାମକ ଗୋଟେ କଣ ଦାନ ବାକ୍ସ ଖୋଲା ଯାଇଥିଲା। ଏଥିରେ ଅର୍ଥ ଯୋଗାଇବା ପାଇଁ ଏଇ ପାଣ୍ଠିକୁ ଜନସାଧାରଣଙ୍କୁ ମୁକ୍ତ ହସ୍ତରେ ଯେ ଯେତେ ପାରୁଛୁ ଦାନ କରିବା ପାଇଁ କଣ କୁହାଯାଇଥିଲା। ଯାହା ଫଳରେ ଅଳ୍ପ କିଛି ଦିନ ମଧ୍ୟରେ 1 କୋଟି ଟଙ୍କା ଜମା ହୋଇଥିଲା ସେଇ ତିଲକ ସ୍ୱରାଜ ପାଣ୍ଠିରେ। ଏହି ସମୟରେ ସତ୍ୟାଗ୍ରହୀଙ୍କ ଦ୍ୱାରା ୱେଲସର ଯୁବରାଜ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ସରକାରଙ୍କ ଜନିତ ଜନସାଧାରଣଙ୍କ ଅସହଯୋଗ ଆନ୍ଦୋଳନକୁ ମୂଳ ଦୁଆକୁ ଖୋଲା ହେଇଥିଲା। ଇଂରେଜ ମାନେ ଥରହର ହେଲେଣି। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜ ମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ତେଣୁ ସେ ଇଂରେଜ ମାନେ ଏହାକୁ ଦମନ କରିବା ପାଇଁ କଣ କଲେ ବହୁତ ଚେଷ୍ଟା କଲେ। ଗାନ୍ଧୀଜୀକୁ ଛାଡି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଗାରରେ ଦଣ୍ଡିତ କଲେ। କାଳେ ଗାନ୍ଧୀଜୀକୁ ଦଣ୍ଡ ଦେଲେ ଲୋକମାନେ ଅଧିକ ଉତ୍କ୍ଷିପ୍ତ ହେବେ ସେଥିପାଇଁ ଗାନ୍ଧୀଜୀକୁ ନେଲେନି। ଗାନ୍ଧୀଜୀଙ୍କ ଠାରୁ ତଳେ ତାଙ୍କ ଠାରୁ
ତାଙ୍କ ତଳିଆ ଯୋଉମାନେ ଥିଲେ ଟିକେ ସଂଗ୍ରାମୀ ତାଙ୍କୁ ନେଇ କଣ କଲି କାରାଗାରରେ ଦଣ୍ଡିତ କଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧୀଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଗୋଟେ ଚେତାବନୀ ଧମକ ଦେଲେ। କଣ ଧମକ ଦେଲେ? ଯେ 7 ଦିନ ଭିତରେ ଯଦି ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନ ଗଲେ ସେ ସମ୍ବାଦ ପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନ ଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବେ। ଆଇନ ଅମାନ୍ୟ ଆନ୍ଦୋଳନ କଲେ ତାଙ୍କ ଆଇନକୁ ଆମେ ମାନିବା ନାହିଁ। କିନ୍ତୁ ଗାନ୍ଧୀଜୀ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। କଣ ଅଭାବନୀୟ ଘଟଣା? ନା 1922 ଫେବୃଆରୀ 5 ତାରିଖରେ ଉତ୍ତର ପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରୀ ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ମାନେ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ, ଯାହା ଫଳରେ 22 ଜଣ ପୋଲିସ ଜିଅନ୍ତା ଦଗଦ ହୋଇଯାଇଥିଲେ। ସେହି ହିଂସାତ୍ମକ ଘଟଣା ଗାନ୍ଧୀଜୀଙ୍କୁ ବହୁତ ବାଧିଥିଲା, ବ୍ୟଥିତ ଅସହ୍ୟ କରିଦେଇଥିଲା। ସେ ଭାବିଥିଲେ ସେ ଅହିଂସା ଉପାୟରେ ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ତେଣୁ ସେ କାହା ପରାମର୍ଶ ନ ନେଇ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ଫେବୃଆରୀ 12 ତାରିଖରେ ମନେ ରଖିବ ବର୍ଦୋଳି କଂଗ୍ରେସ ଅଧିବେଶନରେ ବା ବର୍ଦୋଳି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କରାଗଲା। ଆନ୍ଦୋଳନ ସ୍ଥଗିତ ହେଲା କୋଉଠି? ନା ବର୍ଦୋଳି କଂଗ୍ରେସ ଅଧିବେଶନ। ମନେ ରଖିବ ଅସହଯୋଗ ଆନ୍ଦୋଳନର ସ୍ଥଗିତ। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତା ମାନଙ୍କୁ ସ୍ତବ୍ଧ କରିଦେଇଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ଫଳାଫଳ କଣ ହେଲା? 1922 ଯେତେବେଳେ ଅସହଯୋଗ ଆନ୍ଦୋଳନ ଦେଖିଲେ ଇଂରେଜ ମାନେ କଣ ଅସହଯୋଗ ଆନ୍ଦୋଳନ ଟିକେ କମି ଯାଇଛି, ସେ ତାର ଫାଇଦା ଉଠେଇଲେ। କଣ ଫାଇଦା ଉଠେଇଲେ? 1922 ମାର୍ଚ୍ଚ 10 ରେ ଗାନ୍ଧୀଜୀଙ୍କୁ ଗିରଫ କରିଦେଲେ। 6 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଥିଲା। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ସାରିଥିଲା। ଆନ୍ଦୋଳନ ସିନା ସ୍ଥଗିତ ଥିଲା, କିନ୍ତୁ ଲୋକମାନଙ୍କ ମନରେ ଅସହଯୋଗ ଆନ୍ଦୋଳନ ଇଂରେଜ ଦ୍ରବ୍ୟ ଇଂରେଜ ବସ୍ତ୍ରକୁ ଆମେ ବର୍ଜନ କରିବା ସେଇ ଭାବନାରେ ସେମାନେ ଥିଲେ। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହେଉଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ଯେମିତି କୁହନ୍ତି ସମୁଦ୍ର ଶାନ୍ତ ଅଛି ମାନେ କିଛି ଝଡ ତୁଫାନ ଆସିବାର ସମ୍ଭାବନା, ଠିକ ସେଇଭଳି ଇଂରେଜ କଣ ଭାରତୀୟ ମାନଙ୍କର ଟିକେ ଶାନ୍ତ ହୋଇଯାଇଥିଲେ, ଥମି ଯାଇଥିଲେ। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନ ଉପରକୁ ଗଣ ଆନ୍ଦୋଳନରେ ପରିଣତ ହେଲା। ଏଇଟା ସମସ୍ତଙ୍କ ପାଇଁ ଆନ୍ଦୋଳନରେ ପରିଣତ ହୋଇଥିଲା। 1922 ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀର ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ କରାଗଲା। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲାନି। ତାମାନେ ସେଠି ଯୋଉ ଖିଲାଫତ ଆନ୍ଦୋଳନ ତାକୁ ମଧ୍ୟ ସ୍ଥଗିତ ରଖାଗଲା। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବାରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଲା। ଖିଲାଫତ ଆନ୍ଦୋଳନ ମଧ୍ୟ ଉଠିଗଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲା, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟ ମାନଙ୍କ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡିଲା। ଠିକ ଅଛି, ଏତିକି ଥିଲା ଭାରତରେ। ଏବେ ଦେଖିବା ଓଡିଶାରେ ଅସହଯୋଗ ଆନ୍ଦୋଳନ ସେମ କଥା, କିନ୍ତୁ ଏଠି ଲୋକ ଗାନ୍ଧୀଜୀଙ୍କ ବଦଳରେ ଓଡିଶାରେ ଯୋଉମାନେ ମହାନ ବ୍ୟକ୍ତି ସେମାନଙ୍କ ନାଁ ଯିବ। ଠିକ ଅଛି, ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡିଶା ଏହି ମହାସ୍ରୋତରୁ ମଧ୍ୟ ବାଦ ପଡିନଥିଲେ। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରିଦାସ ମହାତାବାଦୀ ନେତାମାନେ ଆନ୍ଦୋଳନକୁ କଣ ସଫଳ କରିବା ଦିଗରେ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଗାନ୍ଧୀଜୀଙ୍କର ଓଡିଶାକୁ ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। ଗାନ୍ଧୀଜୀ ମଧ୍ୟ ଓଡିଶା ଆସିଥିଲେ ଓଡିଶାବାସୀ ମାନଙ୍କର ମନରେ ଜାତୀୟତା ଭାବ ଜାଗ୍ରତ କରିବା ପାଇଁ। 1920 ଡିସେମ୍ବରର ନାଗପୁର ଅଧିବେଶନରେ ଓଡିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24 ରେ କଟକର ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଯେ କଣ ଦେଇଥିଲେ ନା ଓଡିଶାରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଥିଲେ। ତାମାନେ କଟକର ଛାତ୍ରମାନଙ୍କୁ ଉତ୍ସାହିତ ବା ଉଦ୍ବୋଧନ ଦେଲେ, ତାପରେ ଅସହଯୋଗ ଆନ୍ଦୋଳନ ସଂଗଠିତ କଲେ। କିଏ? ଓଡିଶାରେ ହେଲେ ଗୋପବନ୍ଧୁ ଦାସ। ଠିକ ଅଛି, 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ସେ ହୋଇଥିଲେ ଏହାର ପ୍ରଥମ ସଭାପତି। ମନେ ରଖିବ ଓଡିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ? ନା ଗୋପବନ୍ଧୁ ଦାସ ହେଲା। ଆଉ ଏଇ କମିଟିର ସମ୍ପାଦକ କିଏ ଥିଲେ? ଭାଗୀରଥୀ ମହାପାତ୍ର। ଠିକ ଅଛି, ଦି ଜଣଙ୍କ ନାମ ରଖିବ। 1920 ଡିସେମ୍ବର ମାସରେ ନାଗପୁର କଂଗ୍ରେସ ଅଧିବେଶନରେ ଏବେ ଦେଖିବା ଅସହଯୋଗ ଆନ୍ଦୋଳନକୁ ଓଡିଶାରେ ଲୋକାଭିମୁଖ କରିବା ନିମନ୍ତେ 1921 ରେ ମହାତ୍ମା ଗାନ୍ଧୀ ଓଡିଶା ଆସିଥିଲେ। 1921 ମାର୍ଚ୍ଚ 23 ରେ ସେ କଟକ ଠାରୁ ବିଶାଳ ଜନସମାଜକୁ ଉଦ୍ବୋଧନ ଦେଇଥିଲେ।
ଗାନ୍ଧୀଜୀଙ୍କର ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ମଧ୍ୟ ତାଙ୍କର ଅଳଙ୍କାର ତିଳକ ସ୍ୱରାଜ ପାଣ୍ଠିକୁ ଦାନ ଦେଇଥିଲେ। ଏହା ପରେ ଗାନ୍ଧୀ ଭଦ୍ରକ, ପୁରୀ, ବ୍ରହ୍ମପୁର ଠାରେ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦୀର ବ୍ୟବହାର କର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। କିଏ? ଗାନ୍ଧୀଜୀ। ଠିକ ସେଇଭଳି କାର୍ଯ୍ୟକ୍ରମ ଗୁଡିକ କଣ ଥିଲା ନା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ସେଥିରେ ଥିଲା କଣ ନା ସେଇ ସେମ୍ ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ବର୍ଜନ, ଖଦୀର ବ୍ୟବହାର, ଚରକାର ପ୍ରଚଳନ। ଏଇ ଦେଖ ଚରକା, ଗାନ୍ଧୀ ଦେଖ ସେତେବେଳେ ସମୟରେ ଚରକାରେ କଣ କରୁଥିଲେ? ଅରଟରେ ସୂତା କାଟୁଥିଲେ। ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା, ହିନ୍ଦୁ ମୁସଲମାନ ଏକ, ହିନ୍ଦୁ ମୁସଲମାନ ଭାଇ ଭାଇ, ଏଇ ଭାବନାକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଥିଲେ ଗାନ୍ଧୀଜୀ। ଅସ୍ପୃଶ୍ୟତା ନିରାକରଣ ଆଉ ନିଶା ନିବାରଣ, ଜାତୀୟ ଶିକ୍ଷାର ପ୍ରଚଳନ। ଏବେ ଦେଖିବା ଅଗ୍ରଗତି। ତାପରେ ଆଗକୁ କଣ ହେଇଥିଲା ନା 1921 ଅଗଷ୍ଟ 3 ତାରିଖର ପୁରୀ ଠାରେ ବିଦେଶୀ ବସ୍ତ୍ର ଗୁଡିକର ଅଗ୍ନି ସଂଯୋଗ କରିଦିଆଗଲା। ଅଗଷ୍ଟ 11 ଓ 14 ତାରିଖର କଟକ ଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡିଥିଲେ। ତାର ଦିଟା କଥା, 1921 ଅଗଷ୍ଟ 3 ରେ ପୁରୀରେ ବିଦେଶୀ ଦ୍ରବ୍ୟକୁ ନିଆଁ ଲଗେଇ ଦିଆଗଲା, ଆଉ ଅଗଷ୍ଟ 11 ଆଉ 14 ସେଇ 1921 ର 11 ଆଉ 14 ତାରିଖରେ କଟକ ଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡି ଦେଇଥିଲେ। କଲିକତାର ଲୁଗାକଳରେ କାମ କରୁଥିବା ଓଡିଆ ଶ୍ରମିକ ମାନେ ଦୋକାନ ଗୁଡିକୁ ବିଦେଶୀ ଲୁଗାପେଟି ଦେବାକୁ ମନା କରିଦେଇଥିଲେ। ସତ୍ୟାଗ୍ରହୀ ମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ପଦ ବିକ୍ରି ବନ୍ଦ କରିବା ପାଇଁ ଡାକରା ଦେଇଥିଲେ। ବହୁ ବିଶିଷ୍ଟ ଓଡିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା, ଶ୍ରୀ ସ୍ପଚ୍ଛ ପଣ୍ଡା ଆଦି ସେମାନଙ୍କ ଚାକିରି ମଧ୍ୟ ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂହ, ବିଶ୍ୱନାଥ ଦାସ, ନଟବର ଗଡତିଆ, ରାମାୟଣ ନାରାୟଣ ମିଶ୍ର, ଭଗୀରଥୀ ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତିମାନ ତ୍ୟାଗ କରିଥିଲେ। କାରଣ ନିୟମ ଥିଲା ସରକାରୀ ପଦବୀ ଆମେ ତ୍ୟାଗ କରିବା, ଯାହା ଦ୍ୱାରା ଆମେ ଇଂରେଜ ମାନେ ଆମ ଉପରେ ଶାସନ କରିପାରିବେ ନାହିଁ। ଆଉ କଣ ଥିଲା? ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ, ପୁରୀ ଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ମାଧ୍ୟମରେ ଲୋକମାନଙ୍କୁ ନ୍ୟାୟ ଦେବା ବ୍ୟବସ୍ଥା କରାଯାଇଥିଲା। କାରଣ ସେ ସମୟରେ ସମାଜର ସମସ୍ୟା ସମାଧାନ କେମିତି ହବ? ଘରୋଇ ନ୍ୟାୟାଳୟ ଦ୍ୱାରା। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ଛାତ୍ରମାନେ ମଧ୍ୟ କଣ କଲେ? ସ୍କୁଲ କଲେଜ ତ୍ୟାଗ କରି ଅସହଯୋଗ ଆନ୍ଦୋଳନ ମାତିଲେ। ଶେଷରେ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକ ମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲ ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଠିକ ଅଛି। ବାଲେଶ୍ୱରରେ ଗୌରମୋହନ ଦାସ ଓ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ମନେ ରଖିବା କଥା। ଛାତ୍ର ମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919 ରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ଯାହାକୁ ସାକ୍ଷୀ ଗୋପାଳ ବନ ବିଦ୍ୟାଳୟ ନାମରେ ଖ୍ୟାତ। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ କରାଗଲା। ଛାତ୍ର ମାନଙ୍କୁ ଜାତୀୟତାବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ଏହା ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ଜାତୀୟତାବାଦୀ ଶିକ୍ଷାଦାନର ଏହି ଅନୁଷ୍ଠାନ ବିଶିଷ୍ଟ ଭୂମିକା ଗ୍ରହଣ କରିଥିଲା। କଟକ ଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହେଲା। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟ ମାନେ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତା କାଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳତା ବିଷୟ ଉପରେ ଅଧିକ ଧ୍ୟାନ ଦିଆଯାଇଥିଲା। ସ୍ୱେଚ୍ଛାସେବୀ କର୍ମଚାରୀଙ୍କୁ ବା କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକ ଠାରେ ସ୍ୱରାଜ ଆଶ୍ରମ ହେଲା। ମନେ ରଖିବ କୋଉଠି କଣ ହେଲା? କଟକ, ତାକୁ ଲେଖିବ, ନୋଟ ବନେଇବ ସବୁ। କଟକରେ ସ୍ୱରାଜ ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ, ଜଗତସିଂହପୁରରେ ଅଳକା ଆଶ୍ରମ, କଟକର ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବା ସଂଘ ଗଠିତ ହୋଇଥିଲା। ବାଲେଶ୍ୱରରେ ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡିକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର, ତାମାନେ ମନେ ରଖିବ ସ୍ୱରାଜ ମନ୍ଦିର ଗୋଟେ ପତ୍ରିକା ପ୍ରକାଶ କରୁଥିଲା, ତା ନାଁ ହେଲା ସ୍ୱରାଜ ସମାଚାର ହେଲା, ମନେ ରଖିବ। କେବଳ ଜାତୀୟତାବାଦୀ ସମ୍ବାଦପତ୍ରକୁ ପଢିବା ଲୋକମାନଙ୍କୁ ପ୍ରବର୍ତ୍ତାଇ ଯାଇଥିଲା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ, ଯୋଉ ସମାଜ ସମ୍ବାଦପତ୍ର ପଢୁଛ ତାହା ଦ୍ୱାରା ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲା। ଜାତୀୟ ଚେତନା ସୃଷ୍ଟି କରିବାର ପ୍ରମୁଖ ଭୂମିକା ଗ୍ରହଣ କରି। ଏବେ ଦେଖିବା ସରକାରଙ୍କ ଦମନ ହେଲା। ସରକାରଙ୍କୁ କିଭଳି ଆମେ କଣ କରିବା? ଓଡିଶାରୁ ଦୂରେଇ ଦବ। ଓଡିଶାରେ ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠି ଚାଳନା। ସରକାର
ସରି ସରକାରଙ୍କ ଦମନ ହେଲା ମାନେ ସରକାର ବିଦ୍ରୋହକୁ ଦମନ କରିବା ପାଇଁ କଣ କଣ ସବୁ କାର୍ଯ୍ୟକ୍ରମ ଗ୍ରହଣ କରିଥିଲେ। ସେ କଣ କରିବେ ସେଇ ବନ୍ଧୁକ ଦେଖେଇବେ ଲାଠିଚାର୍ଜ କରିବେ ନହେଲେ ଚାବୁକରେ ପାହାର ବେତ ପାହାର ଏଇଆକୁ ଦେବେ ଆଉ କଣ କରିବେ। ସେମ କଥା ଲାଠି ଚାଳନା ହେଇଥିଲା ବେତ୍ରାଘାତ ତା ଛଡା ସରକାର ଶହ ଶହ ସତ୍ୟାଗ୍ରହୀ ମାନଙ୍କୁ କାରାଗାରରେ ବନ୍ଦୀ କରିଥିଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତା ମଥୁରା ମୋହନ ବେହେରା କମରୁଦ୍ଦିନ ହକ୍ ବାଞ୍ଛାନିଧି ମହାନ୍ତି ବଳରାମ ଦାସ ଆଦି ପ୍ରମୁଖ ମୁଖ୍ୟ ଥିଲେ। ସମାଜ ସମ୍ବାଦପତ୍ରର ସତ୍ୟ ହେଲେ ବି ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖାନୀ ମଧ୍ୟ ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ ଭୋଗିବାକୁ ପଡିଥିଲା। ସତ୍ୟ ହେଲେ ବି ସାଂଘାତିକ ଅର୍ଥ ହେଲା ଇଂରେଜ ମାନେ ସତ ହେଲେ ବି ସାଂଘାତିକ। ସେଇ ଇଂରେଜ ମାନଙ୍କ ବିରୁଦ୍ଧରେ ଲେଖାରେ କଣ କରାଯାଇଥିଲା ଗୋପବନ୍ଧୁ ଦାସଙ୍କୁ 1 ମାସ ଜେଲ। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପି ଥିବାରୁ ସମ୍ବଲପୁରର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡିଥିଲା। ଚୌରୀ ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧୀଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ଦେଇଥିବାରୁ ଓଡିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହୋଇଯାଇଥିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସୂତ୍ରରେ ଭାସିଯାଇ କନିକାର ପ୍ରଜାମାନେ ମଧ୍ୟ ବିଦ୍ରୋହ କରିଥିଲେ। କନିକା ରାଜା ରାଜେନ୍ଦ୍ର ନାରାୟଣ ଭୂଦେଓ ଏହାକୁ ଦମନ କରିବାକୁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିବାକୁ ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକାର ଅତ୍ୟାଚାରରେ ଲୋକମାନଙ୍କୁ ଲୋଚନକୁ ଆସିଥିଲେ। ଏଇଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରୀବାଗ ଜେଲକୁ ପଠାଇଥିଲା। ଅସହଯୋଗ ଆନ୍ଦୋଳନରେ ବାର୍ତ୍ତା ଓଡିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇଥିଲେ। ଏଥିରେ ନୈତିକତା ଓ ନିଷ୍ଠାପରତାର କଣ ଗଛ ବା ବୀଜ ବପନ କରିଥିଲେ କିଏ ନା ମହାତ୍ମା ଗାନ୍ଧୀ। ଠିକ ଅଛି ଆଜି ପାଇଁ ଏତିକି। ତମେ କଣ କରିବ ଏ ବିଷୟରେ ନୋଟ ତିଆରି କରିବ ହେଲା। ବାସ୍ କମ ମସିହା ଅଛି ନୋଟ ତିଆରି କରିବ ସର୍ଟ ନୋଟ ଯେମିତି ସ୍ୱରାଜ ଆଶ୍ରମ କଣ ପ୍ରତିଷ୍ଠା କରିଥିଲେ ଠିକ ଅଛି। ସ୍ୱରାଜ ମନ୍ଦିର କି ପ୍ରକାରର ପତ୍ରିକା ଛପିଥିଲା ହେଲା। କୋଉଠି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ନା ବୋର୍ଡ ଦଳିତରେ। ଠିକ ଏଇଭଳି ଛୋଟ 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 ନୋଟ ତିଆରି କରିବ। ଆଉ କଣ କରିବ ଆର ପ୍ରିଭିୟସ ପୂର୍ବ ବିଷୟର କ୍ୱେଶ୍ଚନ ଆନ୍ସର ମଧ୍ୟ କରିଦବ। ଠିକ ଅଛି ଆଜି ପାଇଁ ରହିଲି। କିନ୍ତୁ ଗଲା ପୂର୍ବରୁ ଯଦି ଭଲ ଲାଗିଥାଏ ତମ ସାଙ୍ଗମାନଙ୍କୁ ସେୟାର କରିବ। କାହିଁ ଭିଉ ଆସୁନି ତମେ ସେୟାର କରୁନ ବୋଧେ ଜଣା ପଡୁଛି ହେଲା। ଠିକ ଅଛି ତମେ ସେୟାର କରିବ ଲାଇକ କରୁନ କେହି ଲାଇକ କମେଣ୍ଟ ଆଉ ସବସ୍କ୍ରାଇବ ମଧ୍ୟ କରିବ। ଠିକ ଅଛି ରହିଲି। ଜୟ ଜଗନ୍ନାଥ।